ହ୍ୟାଲୋ ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କୁ ଶୁଣିବା ପରେ ଆପଣଙ୍କ ମନ ଭିତରେ କିଛି ନା କିଛି ପରିବର୍ତ୍ତନ ଆଣିବ ବୋଲି ମୋ ମନରେ ଆଶା। ଆପଣ ଏଇ ଭିଡ଼ିଓଟି ଶୁଣିବା ପରେ ଆପଣଙ୍କ ହୃଦୟକୁ ପରିବର୍ତ୍ତନ କରିବ ବୋଲି ମୋର ଗୋଟିଏ ଛୋଟିଆ ପ୍ରୟାସ। ସତରେ ଆଜ୍ଞା, ଏଇ କଥାଟି କିଛି ବର୍ଷ ତଳର ହୋଇପାରେ, ମୁଁ କାହାଠୁ ଶୁଣିଛି, ଯେହେତୁ ମୁଁ ଆପଣଙ୍କ ସାମ୍ନାରେ କହିଦେବାକୁ ଯାଉଛି। ଦର୍ଶକ ବନ୍ଧୁ, ଦିନେ ଗୋଟିଏ ଟ୍ରେନରେ 6ଟି ପିଲା ଯାଉଥାନ୍ତି। ସେମାନେ ପାଠ ପଢ଼ନ୍ତି କିମ୍ବା କୌଣସି ଖେଳକୁଦ କରିବା ପାଇଁ ନୂଆ ବର୍ଷ ଉପଲକ୍ଷେ ସେମାନେ ବୁଲାବୁଲି କରିବାକୁ ଯାଉଥାନ୍ତି। ଲୋକଟି, ଗୋଟେ ବୃଦ୍ଧ ଲୋକଟି ସେଇ ଟ୍ରେନରେ ତାଙ୍କ ବଗି ଭିତରେ ବସିଥାଏ। ସମସ୍ତେ ଲୋକ ବି ବସିଥାନ୍ତି ଆଉ ପିଲାମାନେ ସବୁ 15-20 ବର୍ଷ ବୟସର ପିଲାମାନେ। ସେମାନେ ସବୁ ପାଠ ପଢ଼ି ସାରିଲା ପରେ ହୁଏତ ଛୁଟି ମୌଜ କରିବା ପାଇଁ ଯାଉଥାନ୍ତି କିମ୍ବା ପିକନିକ କରିବାକୁ ଯାଉଥାନ୍ତି କିମ୍ବା ବୁଲାବୁଲି କରିବା ପାଇଁ କୁଆଡ଼େ ଯାଉଥାନ୍ତି। ପିଲାଟି ଯେତେବେଳେ ବୃଦ୍ଧ ଲୋକଟି ପାଖରେ ବସିଛି, 6 ଜଣ ପିଲା ଆସି ସେ ବୃଦ୍ଧ ଲୋକଙ୍କ ପାଖରେ ବସି ପଡ଼ିଲେ। କିଛି ସମୟ ଟ୍ରେନଟି ରାସ୍ତାରେ ଅତିକ୍ରମ କରିଦେଇ ଗଲା ଆଉ ଟ୍ରେନଟି ଅତିକ୍ରମ କରିସାରିଲା ପରେ ଟ୍ରେନ ଗଡ଼ି ଚାଲିଥାଏ ଆଉ ସମସ୍ତେ ଟ୍ରେନ ବଗି ଭିତରେ ବସିଥାନ୍ତି। ଗୋଟିଏ ବୃଦ୍ଧ ଲୋକଟି ପାଖରେ ବସିଥାଏ। ୟାଙ୍କ ଭିତରେ, 6 ଜଣ ପିଲାଙ୍କ ଭିତରେ କିଛି ଆଲୋଚନା ହେଲା, ଯେହେତୁ ମୌଜ କରିବା ଅବସ୍ଥାରେ ଟ୍ରେନର ଯୋଉ ଚେନ୍ ପୁଲିଂ ଥାଏ, ସେଇ ଚେନ୍ ପୁଲଟାକୁ ଭିଡ଼ିବା ପାଇଁ, ଆଉ ଚେନ୍ ପୁଲକୁ ଭିଡ଼ିବା ପରେ ଯାହା ଫାଇନ୍ ହବ ସେ ଫାଇନ୍ ପଛରେ ଦେଖାଯିବ ବୋଲି କହି ପିଲାମାନେ ସବୁ କିଛି ଦୁଷ୍ଟାମି କରୁଥାନ୍ତି ଟ୍ରେନ ଭିତରେ। ବୃଦ୍ଧ ଲୋକଟି ବସି ଦେଖୁଥାଏ କିନ୍ତୁ କିଛି କହୁନଥାଏ। ତା ଭିତରେ ଆଉ ଜଣେ ପିଲା କହିଲା ଯେ ଆମେ ଯଦି ଟ୍ରେନର ଚେନ୍ ପୁଲିଂଟାକୁ ଆମେ ଭିଡ଼ିବା, ପୋଲିସ ବାଲା ଆସିବ, ଧରିକି ଆମକୁ ନେଇ ଜେଲରେ ପୁରେଇଦେବ, ଆମକୁ କୋର୍ଟ ତରଫରୁ ଦଣ୍ଡ ମିଳିବ। ଆମକୁ ନେଇ ବିଭିନ୍ନ ପ୍ରକାର କଥାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଲା ତାଙ୍କ ତାଙ୍କ ଭିତରେ। କିଏ କହୁଥାଏ ଜେଲରେ ପୁରେଇ ଦେବ, କିଏ କହୁଥାଏ ଆମକୁ କୋର୍ଟରେ ନେଇ ଦଣ୍ଡ ବିଧାନ କରାଯିବ। ଏଇ ସବୁ କଥା ତାଙ୍କ ତାଙ୍କ ମଧ୍ୟରେ ଆଲୋଚନା ହେଉଥାଏ। ବୁଢ଼ାଟିଏ ପାଖରେ ବସି ଶୁଣୁଥାଏ କିନ୍ତୁ ବୁଢ଼ା ଜମା କିଛି କହୁନଥାଏ। ବୟସ୍କ ଲୋକଟିଏ ଜମା କିଛି କହୁନଥାଏ। ଟ୍ରେନଟି ଅତିକ୍ରମ କରି କିଛି ବାଟ ଚାଲିଗଲା ପରେ ଗୋଟିଏ ପିଲାଟେ ସତକୁ ସତ ଚେନ୍ ପୁଲିଂ କରିବା ପାଇଁ ବ୍ୟବସ୍ଥା କରୁଥାନ୍ତି। ଆଉ ଜଣେ କହୁଥାଏ, ତୋ ପାଖରେ 500 ଅଛି, ମୋ ପାଖରେ 500 ଅଛି, ସମସ୍ତେ ମିଶେଇକି 500 500, ଯିଏ ଆମକୁ ଧରିବାକୁ ଆସିବ ଟଙ୍କା 6000 ଟଙ୍କା ତାକୁ ଦେଇଦେବା, ସେ ଚାଲିଯିବ। ଆଉ କିଏ କହୁଥାଏ, ଆମେ ଏ ବୃଦ୍ଧ ଲୋକଙ୍କ ନାଟରେ ଆମେ ପାର ହେଇଯିବା, ଏ ବୃଦ୍ଧ ଲୋକଟିକୁ ଆମେ ଫସେଇଦେବା। ଏଇ ସବୁ କଥା ତାଙ୍କ ତାଙ୍କ ଭିତରେ ଆଲୋଚନା ହେଉଥାଏ। ବୃଦ୍ଧ ଲୋକଟି କିନ୍ତୁ କିଛି କହୁନଥାଏ, ଚୁପଚାପ ହେଇ ଏମାନଙ୍କର ପାଗଳାମି କଥାକୁ ଉପଭୋଗ କରୁଥାଏ। ବୃଦ୍ଧ ଲୋକ ଜମା କିଛି ପାଟି ଖୋଲୁନଥାଏ। କିଛି ଟ୍ରେନଟା କିଛି ବାଟ ଅତିକ୍ରମ କରିସାରିଲା ପରେ ଗୋଟିଏ ଛୁଆ, ଗୋଟିଏ ପିଲାଟିଏ ଟ୍ରେନର ଚେନ୍ ପୁଲିଂକୁ ଯାଇ ଭିଡ଼ି ସାରିଲା। ଭିଡ଼ି ସାରିବା ପରେ ଟ୍ରେନଟା କିଛି ବାଟ ଯାଇ ଅଟକି ଗଲା। ପୋଲିସ ବିଭାଗର କର୍ମଚାରୀମାନେ ଆସନ୍ତି ଆଉ ଟ୍ରେନ ଭିତରେ କିଏ ବଗିକୁ ଅଟକେଇଛି ଆଉ କିଏ ଟ୍ରେନକୁ ରଖିଲା, କ'ଣ କାରଣ କ'ଣ, ତା ବାବଦରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବା ପାଇଁ ପୋଲିସ ବିଭାଗୀୟ ଏବଂ ରେଳ ବିଭାଗର କିଛି କର୍ମଚାରୀ ଆସି ପହଞ୍ଚି ଯାଆନ୍ତି ଆଉ ଜେରା କରନ୍ତି। ଜେରା କରିବା ଭିତରେ ବୃଦ୍ଧ ଲୋକଟି ନାଁରେ ଏଇ 6ଟି ଯୋଉ ପିଲାମାନେ ଥିଲେ, ସେମାନେ ବୃଦ୍ଧ ଲୋକଙ୍କ ନାଁରେ ପାର ହେଇଗଲେ। ସାର୍, ଆମେ ତ ଜମା କିଛି ଜାଣିନୁ। ଏଇ ଯୋଉ ବୟସ୍କ ଲୋକଟି ବସିଛନ୍ତି, ଏମାନେ ଏଇ ବୟସ୍କ ଲୋକଟି କୌଣସି କାରଣରୁ ଚେନ୍ର ପୁଲିଂଟିକୁ ଭିଡ଼ିଦେଲେ। ସେଠି ପୋଲିସ ବିଭାଗୀୟ କର୍ମଚାରୀ ଏବଂ ରେଳ ବିଭାଗୀୟ କିଛି କର୍ମଚାରୀ ବୃଦ୍ଧ ଲୋକଟିକୁ ପୁଣି ଜେରା କରିବା ଆରମ୍ଭ କଲେ। ତୁମେ କ'ଣ ପାଇଁ ଚେନ୍ ପୁଲିଂ କଲ? ତୁମେ ବୟସ୍କ ଲୋକ, ତମର ଆବଶ୍ୟକତା କ'ଣ ଅଛି ତା ବାବଦରେ କିଛି ଜାଣିନ। ତମେ ଚେନ୍ ପୁଲିଂ କରିବାର କାରଣ କ'ଣ? ଏଇ ସବୁ ତଦନ୍ତ କରିବା ପାଇଁ ବୃଦ୍ଧ ବୟସ୍କ ଲୋକଟିକୁ ଟ୍ରେନରୁ ବାହାରକୁ ଓହ୍ଲେଇକି ଆଣୁଥିଲେ। ତା ସହିତ ସେଇ ବୃଦ୍ଧ ଲୋକଟି କହେ, ସାର୍, ମୁଁ ଯଦି ଟ୍ରେନରୁ ବାହାରକୁ ଯିବା ପାଇଁ ମୁଁ ତ ଚାହୁଁନି। ଆପଣ ମୋତେ ବାହାରକୁ ନେବା ପାଇଁ ଯଦି ଚାହୁଁଛନ୍ତି, ମୋ ସହିତ ଏଇ ଯୋଉ 6ଟି ପିଲା ଅଛନ୍ତି, ସେମାନଙ୍କୁ ଟିକେ ମୋ ସାଙ୍ଗରେ ଆଣନ୍ତୁ, ଯେହେତୁ ମୁଁ ଚେନ୍ ଭିଡ଼ିବାର ଏଇ 6 ଜଣ ପିଲା ହିଁ ଦେଖିଥିଲେ। ଏତିକି ଶୁଣିବା ପରେ ରେଳ ବିଭାଗୀୟ କର୍ମଚାରୀ ଏବଂ କିଛି ପୋଲିସ କର୍ମଚାରୀ ସେଇ 6ଟି ପିଲାଙ୍କୁ ଧରିକି ନେଇ ଆସି ତଳକୁ ଓହ୍ଲେଇଲେ। ଟ୍ରେନଟି ତାର ଆରମ୍ଭ କରିବାକୁ ଯାଉଥିଲା ଯାତ୍ରା। ଆଉ ପୋଲିସ ବିଭାଗୀୟ କର୍ମଚାରୀ ଏବଂ ରେଳ ବିଭାଗୀୟ କିଛି କର୍ମଚାରୀକୁ ବୁଢ଼ାଟିଏ ରିକ୍ୱେଷ୍ଟ କରୁଥାଏ, ଆଜ୍ଞା, ମୁଁ ଏ ଟ୍ରେନ ବାବଦରେ କିଛି ଜାଣିନି, ଦୟାପୂର୍ବକ ଟିକେ ଟ୍ରେନଟିକୁ ଗୋଟେ 10 ସେକେଣ୍ଡ ଅଟକେଇ ଥାନ୍ତୁ, ମୁଁ ଟ୍ରେନରେ ପୁଣି ଚଢ଼ିବା ପାଇଁ ଚାହୁଁଛି। ରେଳ ବିଭାଗୀୟ କର୍ମଚାରୀ ଏବଂ ପୋଲିସ ବିଭାଗୀୟ କର୍ମଚାରୀ ବୁଢ଼ାଟିକୁ ବିଭିନ୍ନ ପ୍ରକାର କଥା କହିଦେଇ ଗଲେ, କିନ୍ତୁ ବୁଢ଼ାଟିକୁ ଉପରେ ବିଗିଡ଼ି ଯାଇ ପୋଲିସ କର୍ମଚାରୀ ମାନେ ହାତ ଉଠେଇବା ବି ଆରମ୍ଭ କରିଦେଉଥାନ୍ତି। ସେତିକି ବେଳକୁ ବୁଢ଼ାଟିଏ ଚୁପ୍ ହେଇ ରହି କହିଲା, ଆଜ୍ଞା ସାର୍, ସତ କଥା, ମୁଁ ଚେନ୍ର ପୁଲିଂ ମୁଁ ଭିଡ଼ିଥିଲି ସତ, କିନ୍ତୁ ଚେନ୍ ପୁଲିଂ ଭିଡ଼ିବାର କାରଣ ହେଉଛି ଏଇ ଯୋଉ 6ଟି ଛୁଆ ଠିଆ ହେଇଛନ୍ତି, ଏଇ 6 ଜଣ ଛୁଆ ମୋଠୁ 6000 ଟଙ୍କା ଚୋରି କରି ନେଇଯାଇଛନ୍ତି। ପୋଲିସ କର୍ମଚାରୀ ମାନେ ଆଶ୍ଚର୍ଯ୍ୟ ହେଇ ଚାହିଁଲେ। ସତରେ ଆଜ୍ଞା, ଯଦି ମୁଁ ମିଛ କଥା କହୁଛି, ସେମାନଙ୍କର ପକେଟକୁ ଆପଣ ଚେକ୍ କରନ୍ତୁ, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ 500 ଟଙ୍କିଆ ନୋଟ ଥିବ। ଯେହେତୁ ସେ 6000 ଟଙ୍କା ମୋଠୁ ନେଇଯାଇଛନ୍ତି, ଜଣ ଜଣିକିଆ 500 500 ହିସାବରେ ଭାଗ କରିଦେଇ ନିଜ ପକେଟରେ ପୂରେଇ ଦେଇଛନ୍ତି। ମୁଁ ବୟସ୍କ ଲୋକ, ମୋ ସାଙ୍ଗରେ କେହି ନାହିଁ, ମୁଁ ଯିବି ବହୁତ ଦୂର ବାଟ, ମୁଁ ପଇସା ରଖିଥାଏ, ସେଇ ପଇସାକୁ ଏମାନେ ଛଡ଼େଇ ନେଇଗଲେ, ତେଣୁ ମୁଁ ଟ୍ରେନର ଚେନ୍ଟାକୁ ପୁଲିଂ କରିଛି। ପୁଲିସ ବିଭାଗୀୟ କର୍ମଚାରୀମାନେ ଏଇ କଥା ଶୁଣିବା ପରେ 6 ଜଣ ପିଲାଙ୍କୁ ଜେଲକୁ ନେଇ ପଳେଇଲେ। ସେଠି ଯିବା ରାସ୍ତାରେ ବୃଦ୍ଧ ବୟସ୍କ ବୃଦ୍ଧଟିକୁ ପୋଲିସ ମାନେ ପୋଲିସ ମାନଙ୍କ ଆଗରେ କିଛି ବିନତି କରି କହିଲା, ସାର୍, ଏଇ 6 ଜଣ ଯୋଉ ଟୋକା ଅଛନ୍ତି, ତାଙ୍କ ସହିତ ଗୋଟିଏ ସେକେଣ୍ଡ, ଗୋଟିଏ ମିନିଟର କଥାବାର୍ତ୍ତା ତାଙ୍କ ସହିତ ମୋର ଅଛି। ବୃଦ୍ଧ ବୟସ୍କ ଲୋକଟିଏ କହିଲା, ତମେ ଛୁଆ ଗୁଡାକ, ମୁଁ ବୃଦ୍ଧ ବୟସ୍କ ଲୋକଟିଏ, ତମେ ଆଜି ଏଇ ବୟସରେ ଏଇଭଳିଆ ବ୍ୟବହାର କରୁଛ ବୟସ୍କ ଲୋକଙ୍କୁ। ତମ ବୟସରେ ଥିଲାବେଳେ ଆମେ କେତେ କ'ଣ କାରନାମା କରିଛୁ, ହିସାବ କରିଦେଇ ଯାଅ। ଏଇ କଥା ଶୁଣି ପିଲାମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି, ଆଉ ପୋଲିସ କିଛି କହୁନଥାଏ। ବୃଦ୍ଧ ବୟସ୍କ ଲୋକଟିକୁ ଛାଡ଼ି ଦିଅନ୍ତି ପୁଣି ସେଇ ଟ୍ରେନରେ। ମୁଁ କହିବାର କଥା ହେଲା ବନ୍ଧୁ, କେବେ ବି ଜୀବନରେ ଆପଣ କିଛି ବି କରନ୍ତୁ ଆଉ କିଛି ବି ନ କରନ୍ତୁ, ବୟସ୍କ ଲୋକଙ୍କୁ ସମ୍ମାନ ଦେଇ ଶିଖନ୍ତୁ। ଆଉ ବୟସ୍କ ଲୋକଙ୍କ ଦ୍ୱାରା କିଛି ଯଦି ଭୁଲ ହେଉଥାଏ, ତାହେଲେ ସଂଶୋଧନର ରାସ୍ତା ବି ସେ ନିଜେ ବାହାର କରିଦିଅନ୍ତି। ଆଉ ତାଙ୍କୁ ନେଇ କିଛି ଆପଣ ଥଟ୍ଟା ପରିହାସ କରିବା ପାଇଁ ଆପଣ ଯଦି କିଛି ମନରେ ଆଲୋଚନା କରୁଛନ୍ତି, ଦୟାପୂର୍ବକ ହୃଦୟ ମନ ଭିତରୁ ବାହାର କରିଦିଅନ୍ତୁ ଆଜ୍ଞା। କାରଣ ଆମେ ଯୋଉ ବୟସରେ ଆଜି ଗତି କରୁଛନ୍ତି, ଆମଠୁ ପୂର୍ବରୁ ସେ ବୟସ ସବୁ ସେ ପାର କରିଦେଇ ଆସିଛନ୍ତି। ଆମେ ଯଦି ଏଭଳି କିଛି ଖରାପ କଥାବାର୍ତ୍ତା କରିବା କିମ୍ବା ଖରାପ ମନ୍ତବ୍ୟ ଦେବା, ସେମାନେ ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କୁ ଯଦି ଫସେଇବା ପାଇଁ ଚାହିଁବେ, ସେ ସୁନିଶ୍ଚିତ ଫସେଇ ଦେବେ। କାରଣ ସେମାନେ ବୟସ୍କ ଲୋକ, ଆମଠାରୁ ଅଧିକ ମନ ଏବଂ ଶକ୍ତି ଏବଂ ଦୃଢ଼ତାର ସହ ପରିଶ୍ରମ କରି ସେ ଆଜି ଆଗକୁ ବଢ଼ିଛନ୍ତି। ସେମାନେ ଆମ ଭଳି ଗୋଟିଏ ଗୋଟିଏ ପରିବାରକୁ ସେମାନେ ମେଣ୍ଟେନ୍ କରିବା ଶିଖିଛନ୍ତି, ଆଉ ଆମ ଭଳି ସେମାନେ ଦୁନିଆ ଆଉ ସମାଜକୁ ଦେଖି ଆଜି ବୟସର ଶେଷ ମୁହୂର୍ତ୍ତରେ ଆସି ସେ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ଦୁନିଆରେ କେବେ ବି କୌଣସି ବୟସ୍କ ଲୋକଙ୍କୁ କେବେ ବି ଥଟା ପରିହାସ କରନ୍ତୁନି ଆଜ୍ଞା। ସମୟ ବଡ଼ ବଳବାନ। କେତେବେଳେ କେତେବେଳେ କୌଣସି ମୁହୂର୍ତ୍ତରେ ତାଙ୍କ ମନ ଚିନ୍ତାଧାରା ବଦଳିଯାଏ, ହୁଏତ ଆମେ କେଉଁ ପରିସ୍ଥିତିରୁ କେଉଁ ପରିସ୍ଥିତିକୁ ଖସିଯିବା ସେଇଟା ହୁଏତ କେହି ଜାଣିପାରନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ। କଥାଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ ଜରୁର କରିବେ। ଜୟ ଜଗନ୍ନାଥ।